ଆଜିର ମୁଖ୍ୟ ସମାଚାର ଓଡ଼ିଶାରେ ମାତିଛନ୍ତି ବ୍ୟାଗ୍ ଚୋର ଗ୍ୟାଙ୍ଗ। କିପରି ଭାବରେ ବ୍ୟାଗ୍ ଉପରେ ବସି କରୁଛନ୍ତି ଲୁଣ୍ଠନ, ଦେଖନ୍ତୁ ତାର ଅବିକଳ। ରିଲ୍ସ ନିଶାରେ ଆଜିର ଯୁବପିଢ଼ି ରିଲ୍ସ କରିବା ପାଇଁ ଟ୍ରେନ୍ ଲାଇନ୍କୁ ମଧ୍ୟ ଛାଡ଼ିଲେ ନାହିଁ। କିପରି ଭାବରେ କହିବାର ଲୋକମାନେ ମୋ ସହିତ ଝଗଡ଼ା କରୁଛନ୍ତି, ଆପଣମାନେ ତାର ବିକଳ ଚିତ୍ର ଦେଖିପାରୁଥିବେ। ଏ ହାଇ କରିବା ସମୟରେ ମୁଁ ଆମ ଶିକ୍ଷକଙ୍କୁ ଦେଖି ପ୍ରଣାମ କଲି ଓ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇଲି କି ପିଲାମାନେ କିପରି ଭାବରେ ଆମ୍ବିଳା ମୁହଁ କାଢ଼ି ବସିଛନ୍ତି। ଟ୍ରେନ୍ ଆସିବାର ଦେଖି କିପରି ଭାବରେ ଯାଇ ଟ୍ରେନ୍କୁ ଅଟକାଉଛି ତାର ଅବିକଳ ଚିତ୍ର ଦେଖନ୍ତୁ। ଯେମିତି ଟ୍ରେନ୍ ମାଉସୀ ପୁଅ ଭାଇ ରହିଯିବ, ସେ ଟ୍ରେନ୍ ନ ଆସିବାର ଦେଖି କିପରି ଭାବରେ ଚାଲି ଯାଉଛି। ମୁଁ କିପରି ଭାବରେ ଗୋଟେ ପିଲାକୁ ଜବରଦସ୍ତ ଟାଣି ଆଣିକି ହାଇ କହୁଛି କହିବା ପାଇଁ। ୟାକୁ ଦେଖନ୍ତୁ, ମାଗଣାରେ ଡାଲି ବରା ଖାଇବାକୁ ଦିଆହେଉଥିଲା ବେଳେ କିପରି ଭାବରେ ଦୌଡ଼ ଦୌଡ଼ିକା ପଳେଇଲା। ଆସି ମୋତେ କୁଣ୍ଡେଇ ପରି କହୁଛି ଚାଲୁନୁ ଡାଲି ବରା ଖାଇକି ଆସିବା। ଏ ଟ୍ରେନ୍ରେ କିପରି ଭାବରେ ଗୋଟେ ସିଟ୍ ପାଇଯିବାରେ କିପରି କୁଲୁ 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 ମାଲ ମାଲ ହିରୋଇନ୍ ତ ରେମ୍ବା ମେନ୍।